ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଜାନୁଆରୀ 31 ତାରିଖ, ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ରାସନ କାର୍ଡକୁ ନେଇ ଆସିଲା ବଡ଼ ସୂଚନା। ଅନ୍ୟପଟେ ସରକାରଙ୍କର ଅନେକ ନୂଆ ନିୟମ ମଧ୍ୟ ଜାରି କରାଯାଇଛି ନୂଆ ଯୋଜନା ସହିତ। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ବଢ଼ିଲା ରାସନ କାର୍ଡ ଇ କେୱାଇସି ସମୟସୀମା। ରାଜ୍ୟରେ ରାସନ କାର୍ଡ ଇ କେୱାଇସି ଅପଡେଟ୍ ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ବଢ଼ିଛି ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ପୂର୍ବରୁ ଜାନୁଆରୀ 31 ତାରିଖ, ଅର୍ଥାତ୍ ଆଜି, ଇ କେୱାଇସି ଅପଡେଟ୍ କରିବାର ଶେଷ ତାରିଖ ଭାବରେ ଦିନ ଧାର୍ଯ୍ୟ କରାଯାଇଥିଲା। ଯଦି ସମୟ ସୁଦ୍ଧା ଏହା ଶେଷ ହୋଇନାହିଁ, ବର୍ତ୍ତମାନ ସୁଦ୍ଧା ଅନେକ ବ୍ୟକ୍ତି ଇ କେୱାଇସି କରିପାରି ନାହାନ୍ତି। ଏହାକୁ ଆଖି ଆଗରେ ରଖି ପୁଣି ଥରେ ଇ କେୱାଇସି ସମୟ ସୀମାକୁ 15 ଦିନ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ତେବେ ରାଜ୍ୟର 39 ଲକ୍ଷ ହିତାଧିକାରୀ ଏବେ ବି ଇ କେୱାଇସି ଅପଡେଟ୍ କରିନାହାନ୍ତି। 29 ତାରିଖ ସୁଦ୍ଧା 2,96,97,332 ଜଣ କରିଛନ୍ତି ଇ କେୱାଇସି ଅପଡେଟ୍। ପରବର୍ତ୍ତୀ ଖବର, ଫେବୃଆରୀ 18 ତାରିଖରୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ। ଆଉ ମାତ୍ର 18 ଦିନ, ଅର୍ଥାତ୍ ଫେବୃଆରୀ 18 ତାରିଖରୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହେବ। ଏହା ମାର୍ଚ୍ଚ 27 ତାରିଖ, ଅର୍ଥାତ୍ 22 ଦିନ ପର୍ଯ୍ୟନ୍ତ ଚାଲିବ। ଚଳିତ ବର୍ଷ ମୋଟ 3,93,328 ଜଣ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। ସେମାନଙ୍କ ମଧ୍ୟରୁ ରେଗୁଲାର ଛାତ୍ରଛାତ୍ରୀଙ୍କ ସଂଖ୍ୟା 3,56,634 ଥିବାବେଳେ ଏକ୍ସ ରେଗୁଲାର ପିଲାମାନଙ୍କର ସଂଖ୍ୟା 27,694 ରହିଛି। ଚଳିତ ବର୍ଷ କଳାରେ ସର୍ବାଧିକ ପରୀକ୍ଷାର୍ଥୀଙ୍କର ସଂଖ୍ୟା ରହିଛି 2,47,000, ବିଜ୍ଞାନରେ 1,14,000, ବାଣିଜ୍ୟରେ 25,000 ଏବଂ ଧନ୍ଦାମୂଳକ ଶିକ୍ଷାରେ 5771 ଜଣ ପରୀକ୍ଷା ଦେବେ। ପରବର୍ତ୍ତୀ ଖବର, ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ଆସିଲା ଗାଇଡଲାଇନ୍। ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ସରକାର ମାର୍ଗଦର୍ଶିକା ଜାରି କରିଛନ୍ତି। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଜାରି ହେଲା ମାର୍ଗଦର୍ଶିକା। ବ୍ଲକ ସ୍ତରରେ ବାର୍ଷିକ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଯୋଜନା କରାଯିବ। ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ଗାଇଡଲାଇନ୍ ସମସ୍ତ ଜିଲ୍ଲାପାଳଙ୍କୁ ପଠାଇଛନ୍ତି ବିଭାଗ। ଗ୍ରାମସଭା ଜରିଆରେ ପ୍ରକଳ୍ପ ତାଲିକା କରିବାକୁ ନିର୍ଦ୍ଦେଶ ଜାରି ହୋଇଛି। ଫେବୃଆରୀ 14 ତାରିଖ ଭିତରେ ତାଲିକା ଫାଇନାଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପଞ୍ଚାୟତଗୁଡ଼ିକରେ 5 ବର୍ଷିଆ ପ୍ଲାନ୍ ଆସନ୍ତା 15 ତାରିଖ ସୁଦ୍ଧା ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, କୁମ୍ଭଯାତ୍ରା ବାତିଲ। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ, ଓଏସ୍ଆରଟିସି, ମହାକୁମ୍ଭ ମେଳା 2025 ପାଇଁ ଅଯୋଧ୍ୟାକୁ ଏହାର ସ୍ୱତନ୍ତ୍ର ବସ୍ ସେବାକୁ ବାତିଲ କରିଦେଇଛି। ପ୍ରୟାଗରାଜରେ ଲୋକଙ୍କର ଅହେତୁକ ଭିଡ଼ ହେତୁ ଉପୁଜିଥିବା ପରିସ୍ଥିତି ପାଇଁ ଏପରି ନିଷ୍ପତ୍ତି ନିଆଯାଇଛି। ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ ଏହା ନିଷ୍ପତ୍ତି ବଳବତ୍ତର ରହିବ। ଓଏସ୍ଆରଟିସିର ବାତିଲ ବିଷୟରେ ଯାତ୍ରୀମାନଙ୍କୁ ସୂଚନା ଦେଇ ଏକ ସାର୍ବଜନୀନ ନୋଟିସ୍ ଜାରି କରିଛି। ଏହା ସରକାରୀ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏବଂ ୱେବସାଇଟ୍ ମାଧ୍ୟମରେ ଅପଲୋଡ୍ କରାଯାଇଛି। ତେବେ ଯେଉଁ ଯାତ୍ରୀମାନଙ୍କର ଟିକେଟ୍ ବାତିଲ କରାଯାଇଛି, ସେମାନଙ୍କୁ ସେମାନଙ୍କର ଅର୍ଥ ଫେରସ୍ତ କରାଯିବ ବୋଲି ମଧ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ପ୍ରତି ଜିଲ୍ଲାରେ ହେବ ସମ୍ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ। ରାଜ୍ୟରେ ସ୍ୱାସ୍ଥ୍ୟ ସେବାକୁ ତ୍ୱରାନ୍ୱିତ କରିବା ନିମନ୍ତେ ସମ୍ ହେଲ୍ଥ କେୟାର ସର୍ଭିସେସ୍ ପକ୍ଷରୁ ଏକ ବିସ୍ତୃତ ଯୋଜନା ହାତକୁ ନିଆଯାଇଛି। ତୃଣମୂଳ ସ୍ତରର ଲୋକମାନଙ୍କୁ ସୁଲଭ ତଥା ଗୁଣବତ୍ତା ବିଶିଷ୍ଟ ସ୍ୱାସ୍ଥ୍ୟ ସେବା ଦେବାକୁ ପ୍ରତି ଜିଲ୍ଲାରେ ଏହି ସଂସ୍ଥା ପକ୍ଷରୁ 50 ଶଯ୍ୟା ବିଶିଷ୍ଟ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ସ୍ଥାପନ କରାଯିବ। ଓଡ଼ିଶାର ସ୍ୱାସ୍ଥ୍ୟ ମନ୍ତ୍ରୀ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଏବଂ ସ୍ୱାସ୍ଥ୍ୟ ବିଭାଗର ସଚିବଙ୍କ ଉପସ୍ଥିତିରେ ଏହି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ସ୍ୱୟଂକ୍ରିୟ ଯାନ ପରୀକ୍ଷଣ ବ୍ୟବସ୍ଥା ଆରମ୍ଭ। ମୋଟର ଯାନ ଫିଟନେସ୍ ପରୀକ୍ଷାକୁ ତ୍ରୁଟିଶୂନ୍ୟ କରିବାକୁ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ରାଜ୍ୟରେ ପ୍ରଥମ ସ୍ୱୟଂକ୍ରିୟ ଯାନ ପରୀକ୍ଷଣ ବ୍ୟବସ୍ଥା ବା ଏସ୍ଟିଏସ୍ ପଞ୍ଜୀକୃତ ହୋଇଛି। କଟକ ଆରଟିଓ ଅଧୀନରେ ଏହାର ସ୍ଥାପନ ହୋଇଛି। ବୈଷୟିକ ଜ୍ଞାନକୌଶଳ ଜରିଆରେ ସ୍ୱୟଂକ୍ରିୟ ପଦ୍ଧତିରେ ଏହା ଗାଡ଼ିର ଫିଟନେସ୍ ପରୀକ୍ଷା କରିବ। କେନ୍ଦ୍ରୀୟ ମୋଟରଯାନ ନିୟମ ଅନୁସାରେ ଗାଡ଼ିର ଫିଟନେସ୍ ପରୀକ୍ଷା ପାଇଁ ଏସ୍ଟିଏସ୍ ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଇଛି। ଖୁବ୍ ଶୀଘ୍ର ରାଜ୍ୟରେ ଆହୁରି 21ଟି ଏସ୍ଟିଏସ୍ ସ୍ଥାପନ କରାଯିବ ବୋଲି ଜଣାପଡ଼ିଛି। ପୂର୍ବରୁ ଫିଟନେସ୍ ସାର୍ଟିଫିକେଟ୍ ତଥା ଗାଡ଼ିର ପଞ୍ଜୀକରଣ ନବୀକରଣ ମନୁଷ୍ୟ କରୁଥିଲା। ଏବେ ଏହାକୁ ସମ୍ପୂର୍ଣ୍ଣ ମେସିନ୍ ମାଧ୍ୟମରେ କରାଯିବ। ପରବର୍ତ୍ତୀ ଖବର, ଫେବୃଆରୀ ଫେବୃଆରୀ 3ରେ ଜନ ଅଭିଯୋଗ ଶୁଣାଣି କରିବେ ମୁଖ୍ୟମନ୍ତ୍ରୀ। ଆଗାମୀ ଫେବୃଆରୀ 3 ତାରିଖ ସୋମବାର ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ୟୁନିଟ୍ 5 ସ୍ଥିତ ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜନସାଧାରଣମାନଙ୍କର ଅଭିଯୋଗ ଶୁଣାଣି କରିବେ। ଏହି ଅଭିଯୋଗ ଶୁଣାଣି ପାଇଁ ଅନଲାଇନ୍ ପଞ୍ଜୀକରଣ ଜାନୁଆରୀ 31 ତାରିଖ ଦିନ 11ଟା ଠାରୁ ଆରମ୍ଭ ହେବ। ସର୍ବାଧିକ 1000 ଜଣ ପଞ୍ଜୀକରଣ କରିପାରିବେ। ଏଥିନିମନ୍ତେ ଆଗ୍ରହୀ ଜନସାଧାରଣମାନଙ୍କର ଶୁଣାଣି ପୋର୍ଟାଲ janashunani.odisha.gov.in ଅଥବା ଜନଶୁଣାଣି ମୋବାଇଲ ଆପ୍ଲିକେସନ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବାକୁ ପଞ୍ଜୀକରଣ କରିପାରିବେ ସାଧାରଣ ଜନତା। ପରବର୍ତ୍ତୀ ଖବର, ସରକାରୀ ଚାକିରିଆ ଫେରାଇଲେ ରାସନ କାର୍ଡ। ସରକାରୀ ଚାକିରିଆ ନେଇଛନ୍ତି ରାସନ କାର୍ଡ। ମନ୍ତ୍ରୀଙ୍କ ଚେତାବନୀ ପରେ ରାସନ କାର୍ଡ ଫେରାଇଲେଣି 12,000 ସରକାରୀ ଚାକିରିଆ। ଏ ନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସରକାରୀ ଚାକିରିଆଙ୍କୁ କାର୍ଡ ଫେରାଇବାକୁ ଆଜି ରହିଛି ଶେଷ ଡେଡଲାଇନ୍। ହାତରେ ମାତ୍ର ଆଉ ମାତ୍ର ଆଜି ଗୋଟିଏ ଦିନ ରହିଛି। ତେବେ ତୁରନ୍ତ ରାସନ କାର୍ଡ ଫେରାଇବାକୁ ମନ୍ତ୍ରୀ ଅପିଲ କରିଛନ୍ତି। ଯେଉଁମାନେ କାର୍ଡ ସରେଣ୍ଡର କରିବେ, ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ଯଦି କଣ୍ଟ ପୂରିବା ପରେ ମଧ୍ୟ ଧରା ପଡ଼ିଲେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ ପୁଣି ଥରେ ଚେତାଇ ଦେଇଛନ୍ତି। ପରବର୍ତ୍ତୀ ଖବର, ଦ୍ୱନ୍ଦ୍ୱ ହେଲା ସରସ୍ୱତୀ ପୂଜା ପାଳନକୁ ନେଇ ଥିବା ତାରିଖ ଦ୍ୱନ୍ଦ୍ୱ। କେଉଁ ଦିନ ପାଳନ କରାଯିବ ସରସ୍ୱତୀ ପୂଜା? ରବିବାର 2 ତାରିଖ ନା ସୋମବାର 3 ତାରିଖ? ଏହାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଉପୁଜିଥିଲା, ଏବେ ଏହା ଦୂର ହୋଇଛି। କେତେକ ପାଞ୍ଜିକା 2 ତାରିଖରେ ପଞ୍ଚମୀ ପଡ଼ୁଥିବା ଉଲ୍ଲେଖ କରିଥିବା ବେଳେ ଆଉ କେତେକ ପାଞ୍ଜିକା 3 ତାରିଖ ସୋମବାର ଦିନ ସକାଳୁ ପଞ୍ଚମୀ ପଡ଼ୁଥିବା ଉଲ୍ଲେଖ କରିଥିଲେ। ଏହାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଥିଲା। ତେବେ ଗତକାଲି ସାମନ୍ତ ଚନ୍ଦ୍ରଶେଖର ସ୍ମୃତି ପରିଷଦ ଏବଂ ଭାଗ୍ୟଜ୍ୟୋତି ପ୍ରକାଶନ ପକ୍ଷରୁ ଗୀତଗୋବିନ୍ଦ ସଦନରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଫେବୃଆରୀ 2 ତାରିଖ ରବିବାର ପୂର୍ବାହ୍ନ 9:14 ପର୍ଯ୍ୟନ୍ତ ଚତୁର୍ଥୀ ଅଛି। ଏହାପରେ ପଞ୍ଚମୀ ଆରମ୍ଭ ହୋଇ 3 ତାରିଖ ସୋମବାର 6:53 ପର୍ଯ୍ୟନ୍ତ ରହୁଛି। ତେବେ ଏହି ସମୟରେ ପାଳନ କରାଯିବ ଶ୍ରୀପଞ୍ଚମୀ। ଅର୍ଥାତ୍ ପଞ୍ଚମୀ 3 ତାରିଖ ସୋମବାର ହିଁ ରହୁଛି। ସୋମବାର ସୂର୍ଯ୍ୟୋଦୟ ପଞ୍ଚମୀ ରହୁଥିବାରୁ ଏହି ଦିନ ହିଁ ସରସ୍ୱତୀ ପୂଜା ପାଳନ କରାଯିବ। ପରବର୍ତ୍ତୀ ଖବର, ଗର୍ଜିଲେ ମିଶନ ଶକ୍ତି ମହିଳା। ଯାଜପୁରରେ ମିଶନ ଶକ୍ତି ମହିଳାମାନଙ୍କର ଶକ୍ତି ପ୍ରଦର୍ଶନ ଦେଖିବାକୁ ମିଳିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ମିଶନ ଶକ୍ତି ମହିଳା। ବିଭିନ୍ନ ଦାବି ନେଇ ସେମାନେ ପ୍ରତିବାଦ ଜଣାଇଛନ୍ତି। ସ୍ଥାୟୀ ନିଯୁକ୍ତି, ମହାସଂଘ ପୁନର୍ଗଠନ, ସଂଶୋଧନ ଭଳି ଛଅ ଦଫା ଦାବି ନେଇ ପ୍ରତିବାଦ କରିଛନ୍ତି। ଦାବିପତ୍ର ପ୍ରଦାନ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମଧ୍ୟ ଘେରିଥିଲେ। ତେବେ ଏହି ଆନ୍ଦୋଳନରେ 5000ରୁ ଅଧିକ ମିଶନ ଶକ୍ତି ସଦସ୍ୟମାନେ ସାମିଲ ହୋଇଥିଲେ। ପରବର୍ତ୍ତୀ ଖବର, ଫେବୃଆରୀରେ ବିଜେପିକୁ ମିଳିବ ନୂଆ ସଭାପତି। ଭାଜପାର ନୂଆ ସଭାପତି ଘୋଷଣାକୁ ନେଇ ରାଜନୀତି ସରଗରମ ରହିଛି। ଏସବୁ ଚର୍ଚ୍ଚା ଭିତରେ ରାଜ୍ୟ ସହ ନିର୍ବାଚନ ଅଧିକାରୀ ସୁକାନ୍ତ ପାଣିଗ୍ରାହୀ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଖୁବ୍ ଶୀଘ୍ର ରାଜ୍ୟ ବିଜେପି ସଭାପତି ଘୋଷଣା କରାଯିବ। ଫେବୃଆରୀ ପ୍ରଥମ ସପ୍ତାହ ସୁଦ୍ଧା ଏ ନେଇ ଘୋଷଣା ହେବ। ରାଜ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶା ଆସି ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ବାକି 14 ଜିଲ୍ଲାର ସଭାପତିଙ୍କ ନାମ ମଧ୍ୟ ଘୋଷଣା କରାଯିବ। ଏହା ସହିତ ରାଜ୍ୟ ସହପ୍ରଭାରୀ ଲତା ଉସାଣ୍ଡି ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ସଂଗଠନ ମହାପର୍ବ ଚାଲିଛି। ଖୁବ୍ ଶୀଘ୍ର ନିର୍ବାଚନ ସରିବ। ନିର୍ବାଚନ ଚାଲିଛି, କୌଣସି ବିଳମ୍ବ ହୋଇନାହିଁ। ଫେବୃଆରୀ ମାସରେ ରାଜ୍ୟ ବିଜେପିର ନୂଆ ସଭାପତି ନାମ ଘୋଷଣା କରାଯିବ। ପରବର୍ତ୍ତୀ ଖବର, କୁହୁଡ଼ି ପାଇଁ ସତର୍କ ସୂଚନା। ଏପଟେ ବଢ଼ିଲା ତାତି। ଆସନ୍ତା 2 ଦିନ ଅର୍ଥାତ୍ 2 ତାରିଖ ପର୍ଯ୍ୟନ୍ତ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କଟକ, ଖୋର୍ଦ୍ଧା, ଢେଙ୍କାନାଳ, ବୌଦ୍ଧ, ଅନୁଗୁଳ, କେନ୍ଦୁଝର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, କୋରାପୁଟ, କାକଟପୁର ଆଦି ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିବ। ଶୁକ୍ରବାର ରାତି ଏବଂ 2 ତାରିଖ ସକାଳ 8ଟା ପର୍ଯ୍ୟନ୍ତ ସତର୍କ ସୂଚନା ଜାରି କରାଯାଇଛି। ଏହା ସହିତ ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ବୌଦ୍ଧ, ଅନୁଗୁଳ, କେନ୍ଦୁଝର, କଳାହାଣ୍ଡି, କନ୍ଧମାଳରେ ଘନ କୁହୁଡ଼ି ଦେଖାଦେବ। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି କଲବଲ କରିବ ତାତି। ସାଧାରଣତଃ ଫେବୃଆରୀ ମାସ ବେଳକୁ ଶୀତ ଏହାର ପ୍ରକୋପ ଦେଖାଇଥାଏ। ମାତ୍ର ଚଳିତ ବର୍ଷ ଏହି ଧାରାରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଶୀତର ପ୍ରକୋପ ହ୍ରାସ ପାଇଥିବା ବେଳେ ଫେବୃଆରୀ ମାସରୁ ତାତି ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ଏ ବର୍ଷ ଫେବୃଆରୀରୁ ତାତିବ ଓଡ଼ିଶା। ସରିଲା ଶୀତ, ବଢ଼ିଲା ଖରା। ରାଜ୍ୟରେ ଆଗାମୀ କିଛି ଦିନରେ ପାରଦ 5 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବିଗତ କିଛି ଦିନ ହେବ ତାପମାତ୍ରା ଅସ୍ୱାଭାବିକ ଭାବରେ ବୃଦ୍ଧି ପାଉଛି। ତେବେ ରାତି ଏବଂ ଦିନର ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଅଧିକ ରହିଛି। ତେବେ ଆସନ୍ତା 5 ଦିନ ପରେ ଆହୁରି ବଢ଼ିବ ତାତି, ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଆଜିଠାରୁ ବଜେଟ୍ ଅଧିବେଶନ। ରାଷ୍ଟ୍ରପତିଙ୍କ ସମ୍ବୋଧନରୁ ଆରମ୍ଭ ହେବ ଆଜି ବଜେଟ୍ ଅଧିବେଶନ। ଆଜି ଉଭୟ ଗୃହରେ ସମ୍ବୋଧିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2025-26 ଆର୍ଥିକ ବର୍ଷ ପାଇଁ ଆସିବ ବ୍ୟୟ ବରାଦ। ଫେବୃଆରୀ 1ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ବଜେଟ୍ ଆଗତ କରିବେ। ଲଗାତାର ଭାବରେ ଏହା ତାଙ୍କର ଅଷ୍ଟମ ବଜେଟ୍ ଉପସ୍ଥାପନ ହେବାକୁ ଯାଉଛି। ସଂସଦର ପ୍ରଥମ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଜାନୁଆରୀ 31 ତାରିଖରୁ ଆରମ୍ଭ ହୋଇ ଫେବୃଆରୀ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 10ରୁ ଆରମ୍ଭ ହୋଇ ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ଚାଲିବ। ମଧ୍ୟବିତ୍ତଙ୍କୁ ନଜର ରଖି ଆୟକର ଟିକସ ଉପରେ ରିହାତି ବୃଦ୍ଧି ପାଇପାରେ। ଦରଦାମ ବୃଦ୍ଧି ଉପରେ ମଧ୍ୟ ଆଶ୍ୱସ୍ତି ମିଳିପାରେ। ନୂଆ ଓ ପୁରୁଣା ଟିକସ ବ୍ୟବସ୍ଥାରେ ଅନେକ ପରିବର୍ତ୍ତନ କରାଯାଇପାରେ। ପରବର୍ତ୍ତୀ ଖବର, ଆବାସ ଦୁର୍ନୀତି, ଗିରଫ ହେଲେ ସରପଞ୍ଚ। ଆବାସ ଯୋଜନାରେ ଟଙ୍କା ହଡପ କରିବା ମହଙ୍ଗା ପଡ଼ିଲା। ସରପଞ୍ଚଙ୍କ ସହିତ ଗିରଫ ହେଲେ ସ୍ୱାମୀ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକର ବାସ୍ତ୍ରୁଗୁଡ଼ା ପଞ୍ଚାୟତର ଶାଗଡ଼ା ସାହିରେ ଆବାସ ଦୁର୍ନୀତି ଘଟଣାରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଜୟନ୍ତୀ ଇରତଙ୍କ କାର୍ଯ୍ୟାଦେଶକୁ ସରପଞ୍ଚ ଲୁଚାଇ ରଖିଥିଲେ। ପରେ ଜୟନ୍ତୀଙ୍କ ନିକଟକୁ ଭୁଲ ଟଙ୍କା ଚାଲିଯାଇଥିବା କହି ଦୁଇଟି କିସ୍ତିରେ 1 ଲକ୍ଷ ଟଙ୍କା ଉଠାଇ ନେଇଥିଲେ ସରପଞ୍ଚ। ତେବେ ଏଭଳି ସତ୍ୟ ସାମ୍ନାକୁ ଆସିବା ପରେ ସରପଞ୍ଚ ଏବଂ ତାଙ୍କ ସ୍ୱାମୀଙ୍କୁ ଗିରଫ କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ନିବେଶ ପାଇଁ ପୁଞ୍ଜି ନିବେଶ କରିବାକୁ ଏମ୍ଓୟୁ କରିଥିବା ଟପ୍ କମ୍ପାନୀ ବିଷୟରେ ଜାଣନ୍ତୁ। ଯେତିକି ଲକ୍ଷ୍ୟ ଥିଲା, ଏହାର ଦୁଇଗୁଣ ପୁଞ୍ଜିନିବେଶ ପାଇଁ ପ୍ରତିଶ୍ରୁତି ମିଳିଲା। ଉତ୍କର୍ଷ ଓଡ଼ିଶା ସମ୍ମିଳନୀର 2 ଦିନ ମଧ୍ୟରେ 145 ଏମ୍ଓୟୁ ସ୍ୱାକ୍ଷରିତ କରିଛନ୍ତି ରାଜ୍ୟ ସରକାର, ଯେଉଁଥିରେ 13 ଲକ୍ଷ କୋଟିର ପୁଞ୍ଜିନିବେଶ ମିଳିବ ବୋଲି ଓଡ଼ିଶାକୁ ପ୍ରତିଶ୍ରୁତି ଦିଆଯାଇଛି। ତେବେ ଏହାରି ମଧ୍ୟରେ ଆଦାନୀ ଗ୍ରୁପ 2,28,000 କୋଟି ପୁଞ୍ଜିନିବେଶ କରିବେ। ସେହିପରି ବେଦାନ୍ତ 1 ଲକ୍ଷ କୋଟି, ଟାଟା ଗ୍ରୁପ 87,944 କୋଟି, ଜେଏସ୍ଡବ୍ଲ୍ୟୁ 75,000 କୋଟି, ଏନ୍ଏଲ୍ସି 52,000 କୋଟି, ସେଲ୍ 50,000 କୋଟି, ଏନ୍ଟିପିସି ଲିମିଟେଡ୍ 36,000 କୋଟି, ନାଲ୍କୋ 35,000 କୋଟି, ଏହା ସହିତ ଜେଏସ୍ପିଏଲ୍ 25,000 କୋଟି, ଆଦିତ୍ୟ ବିର୍ଲା ଗ୍ରୁପ 19,000 କୋଟି ଟଙ୍କା ପୁଞ୍ଜିନିବେଶ କରିବେ ଓଡ଼ିଶାରେ। ଏହା ସହିତ ପାରାଦୀପ ପୋର୍ଟ ଅଥରିଟି 13,000 କୋଟି। ପରବର୍ତ୍ତୀ ଖବର, କୁମ୍ଭମେଳା ଦଳାଚକଟା ତଦନ୍ତ ପାଇଁ ନିର୍ଦ୍ଦେଶ। ଉତ୍ତରପ୍ରଦେଶର ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭ ମେଳାରେ ଘଟିଥିବା ଦଳାଚକଟାରେ 30ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ 60ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏହି ଘଟଣା ପରେ କଠୋର ନିୟମ ଆଣିଛି ପ୍ରଶାସନ। ଏବେ ଭିଭିଆଇପିଙ୍କ ପାସ୍ଗୁଡ଼ିକୁ ବାତିଲ କରାଯାଇଛି ଏବଂ ମେଳାକୁ ଯାଉଥିବା ରାସ୍ତାଗୁଡ଼ିକୁ ଭକ୍ତମାନଙ୍କର ସୁଗମ ଗତି ପାଇଁ ଏକମୁଖୀ କାର୍ଯ୍ୟକାରୀ କରାଯାଇଛି। ସେହିପରି ମେଳା ପରିସରକୁ ନୋ ଭେହିକେଲ୍ ଜୋନ୍ ଘୋଷଣା କରାଯାଇଛି। କୌଣସି ପ୍ରକାର ଗାଡ଼ି ମେଳା କ୍ଷେତ୍ର ମଧ୍ୟକୁ ପ୍ରବେଶ କରିପାରିବ ନାହିଁ। ସେହିପରି ପ୍ରୟାଗରାଜ ଆଖପାଖ ଜିଲ୍ଲାକୁ ଆସୁଥିବା ଗାଡ଼ିଗୁଡ଼ିକ ସେହି ଜିଲ୍ଲା ସୀମାରେ ହିଁ ରହିଯିବ। ଅନ୍ୟପଟେ ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ ସହରରେ ଚାରିଚକିଆ ଯାନକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଦଳାଚକଟା ଘଟଣାରେ ମୃତ୍ୟୁବରଣ କରିଥିବା ପରିବାର ବର୍ଗଙ୍କୁ 25 ଲକ୍ଷ ଟଙ୍କା ସହାୟତା ଦେବାକୁ ଯୋଗୀ ଆଦିତ୍ୟନାଥ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।